ହେଲା ଲୁଟ୍, ଦିନ ଦିହି ପରି ଲୁଟ୍, କହି କହି ଲୁଟ୍, ନଦୀ ଗର୍ଭ ଲୁଟ୍ ପରେ ଏବେ ନଦୀ ବନ୍ଧ ବି ଲୁଟ୍, ବେଆଇନ ଭାବେ ଜେସିବି ଲଗାଇ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ସାମଗ୍ରୀ। ହେଲେ ରାଜସ୍ୱ ବିଭାଗ ସାଜିଛି ଦେଖଣାହାରି। ଏ ହେଉଛି ଖୋଦ ରାଜସ୍ୱ ମନ୍ତ୍ରୀ ସୁଦା ମାରାଣ୍ଡିଙ୍କ ପଡ଼ୋଶୀ ଜିଲ୍ଲା ବାଲେଶ୍ୱରର ଦୃଶ୍ୟ। ଆଉ ଏହି ସବୁ ନିୟମକୁ ଫୁ କରିଦେଇଛନ୍ତି ବାଲି ମାଫିଆ। ଜେସିବି, ପ୍ରୋକୋଲିନ, ହାଇୱା, ଟ୍ରାକ୍ଟର ଲଗାଇ ଲୁଟିବାରେ ଲାଗିଛନ୍ତି ହଜାର ହଜାର ଟ୍ରିପ୍ ବାଲି ଓ ମାଟି। ଆଉ ଏହି ଭିଜୁଆଲ ହିଁ ସବୁ ବୟାନ କରିଦେଇଛି। ଦେଖନ୍ତୁ କେମିତି ଉଚ୍ଚ ଉଚ୍ଚ ନଦୀ ବନ୍ଧକୁ ଖୋଳି ପକାଇଛନ୍ତି ମାଫିଆ। ଆଉ ମେସିନ ଲଗାଇ ନଦୀ ଗର୍ଭରୁ କରାଯାଉଛି ବାଲି ଉତ୍ତୋଳନ। ନଦୀ ଯେଉଁ ଗଭୀର ହେଉଛି, ମଣିଷ ବୁଡ଼ିକି ବି ମରୁଛନ୍ତି। ଏ କ୍ଷତିପୂର୍ଣ୍ଣ ତ ସରକାର କିଛି ବୁଝୁନାହାନ୍ତି, କିମ୍ବା କଲେକ୍ଟର ବୁଝୁନାହାନ୍ତି। ବେଆଇନ ଭାବରେ ତ ବାଲି ଦେଉଛନ୍ତି, ସେ ତାଳି ଦାମ ଅନୁଷ୍ଠାନ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଲିଜ୍ ଦେଉଛନ୍ତି, ମେସିନ୍ ପକାଉଛନ୍ତି, ଡିଙ୍ଗି ପକାଇ ନେଉଛନ୍ତି, ଏଇରକମ ପ୍ରୋସେସ୍ ଉଠୁଛନ୍ତି ଆଉ। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଆଇନ ନାହିଁ ଡିଙ୍ଗି ପକାଇ ଉଠାଇବା ପାଇଁ, ତାଙ୍କ ସବୁ ଚାର୍ଜ ଉଠାଉଛନ୍ତି। ମେସିନ୍ ଲଗେଇବା ଉଠାଇବା ନାହିଁ, ପ୍ରାୟ ଦିନକୁ 50 ଟ୍ରିପ୍ 100 ଟ୍ରିପ୍ ଏମିତି ଉଠାଉଛି। ଆପଣ ବାଲିଖାଦନ ନିୟମ କାନୁନ ଦେଖିଲେ ଆଉ ବାଲିଖାଦନ ଅରିଜିନାଲ ତା ଭିତରେ ପଶନ୍ତୁ। ଆପଣ ଯେଉଁ ଅନୁସାରେ ଚାଲାଣ ସେମାନେ ଦେଉଛନ୍ତି, ସେତିକି ଅନୁସାରେ ଯଦି ସେମାନେ ଦେବେ, ସେ ଭିକ ମାଗିବେ କାହିଁକି ନା। ଏ ଯେଉଁ ବଡ଼ ବଡ଼ ବାବୁମାନେ ଯେଉଁ ପଇସା ନେଉଛନ୍ତି, ହେଲା, କିଏ ତ ଆଲର୍ଟ କରୁଛି ଆପଣ ଜାଣିଛନ୍ତି ଭଲ କି, ସିଏ ଯେଉଁ ପ୍ରକାର ପଇସା ନେଉଛନ୍ତି, ହେଲା, ଏମାନେ ଦେଇପାରିବେନି। ଏ ତ ଗଲା ସଦର ତହସିଲ ଅଞ୍ଚଳର କଥା। ଏବେ ନଜର ପକାନ୍ତୁ ରେମୁଣା ଅଞ୍ଚଳ ଉପରେ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ନଦୀ ପଠାରୁ 40 ମିଟର ଛାଡ଼ି ମାତ୍ର 0.3 ମିଟର ଗଭୀର ପର୍ଯ୍ୟନ୍ତ ବାଲି ଉଠାଇବାର ନିୟମ ଥିବା ସ୍ଥଳେ ଉକ୍ତ ଲିଜ୍ଧାରୀ ଏହାର ସମ୍ପୂର୍ଣ୍ଣ ଓଲଟା ଅର୍ଥାତ୍ ନଦୀ ପଠାକୁ ଖୋଳି ଶହ ଶହ ଟ୍ରିପ୍ ମାଟି ଓ ବାଲି ଖୋଳି ବିକ୍ରି କରୁଛନ୍ତି। ଫଳରେ ନଦୀ ଗର୍ଭରେ 50ରୁ 60 ଫୁଟ ପର୍ଯ୍ୟନ୍ତ ଗଣ୍ଡ ସୃଷ୍ଟି ହୋଇ କିଛି ଲୋକ ନଦୀରେ ଗାଧୋଇବା ସମୟରେ ବୁଡ଼ି ମଧ୍ୟ ମୃତ୍ୟୁବରଣ କରୁଥିବାର ଅଭିଯୋଗ। ଆଉ ନଜର ପକାନ୍ତୁ ଏହି ଦହପଡ଼ା, କଣ୍ଟାବଣିଆ, ଗମ୍ଭାରିଆ, ଖେଜୁରପୁର, କାଳିପୁର, ଧରମପୁର, କସବା, ଫୁଲୱାର ଅଞ୍ଚଳ ଉପରେ କେମିତି ବାଲି ଓ ମାଫିଆମାନେ ନଦୀ ପଠା ତାଡ଼ି ସୃଷ୍ଟି କରିଛନ୍ତି ବିରାଟ ବିରାଟ ଗଣ୍ଡ ଓ ଖାଲ। ହେଲେ ସ୍ଥାନୀୟ ଲୋକେ ଓ ରେମୁଣା ତହସିଲଦାର କ'ଣ କହୁଛନ୍ତି ଶୁଣନ୍ତୁ। ଯେଉଁ ଯେଉଁ ଦୋଷ ତ୍ରୁଟି ମାନେ ପାଉଛନ୍ତି ବା ରିପୋର୍ଟ କରୁଛନ୍ତି, ସେଗୁଡ଼ା ହୁଏତ ଡ୍ରାଷ୍ଟିକ ଆକ୍ସନ ହେଉନାହିଁ। ତେଣୁ ଯେଉଁମାନେ ଲୁଣ୍ଠନକାରୀ ବା ଯେଉଁମାନେ ଆକୁ ଅପହରଣ କରୁଛନ୍ତି, ଜିନିଷକୁ ଅଧିକ ନେଇଯାଉଛନ୍ତି ବା ଅନ୍ୟାୟ କରୁଛନ୍ତି, ତାଙ୍କର ସାହସ ବଢ଼ିଯାଉଛି। ଏଇ 3-4 ଦିନ ଭିତରେ ହୁଏତ 3-4 ଥର ମୁଁ ହୋଲ୍ ନାଇଟ୍ ମଧ୍ୟ ଚଢ଼ଉ କରିକି ଇଏ କରିଛି। ଗମ୍ଭାରିଆରେ ସେମିତି କିଛି ନୁହେଁ, ଅନ୍ୟ ଜାଗାରେ ଯେଉଁଟା ଆପଣ କହୁଛନ୍ତି ସେ ଜାଗାରେ ମୁଁ ଖବର ପାଇଲା ପରେ ଯେତେବେଳେ ଯାଏ ଏବଂ ସ୍ପଟରେ ହୁଏତ ମୁଁ ଯିବା ଭିତରେ କିଛି ଲୋକ ଖବର ପାଇଯାଆନ୍ତି, ହୁଏତ ପଳାନ୍ତି ବହୁତ ସମୟରେ। ବାରମ୍ବାର ବାଲି ଓ ମାଟି ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଚିରାଚରିତ ବୟାନ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିବା ସ୍ୱାଭାବିକ। ତେଣୁ ଏଭଳି ବେଆଇନ କାର୍ଯ୍ୟ କରୁଥିବା ମାଫିଆଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହାକୁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।